ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ତ ଆଜି ହେଲା ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ଆମେ ଯିବା ବୈଦ୍ୟନାଥ ବାବାଙ୍କ ପାଖକୁ ପାଣି ଢାଳିବାକୁ। ତ ମୁଁ ଏଇଠି ପୁରା ରେଡ଼ି ହେଇକି ପଳେଇ ଆସିଛି ବାହାରକୁ। ବାବା ଏବେ ଗାଡ଼ି ଷ୍ଟାର୍ଟ କରୁଛନ୍ତି। ତ ଗାଡ଼ିରେ ବସିକି ମୁଁ ଏବେ ବାହାରିଲି ଖୁଡ଼ିଙ୍କ ଘରକୁ। ଦେନ୍ ସେଠି ଖୁଡ଼ିଙ୍କ ଘରେ ପହଞ୍ଚିବୁ। ତାପରେ ଖୁଡ଼ି ରେଡ଼ି ହେଇଥିଲେ ଆମେ ମିଶିକି ଯିବୁ ବାବା ବୈଦ୍ୟନାଥଙ୍କ ପାଖକୁ ପାଣି ଢାଳିବା ପାଇଁ। ତ ଏଠି ଆମେ ପୁରା ଅଧା ଅଧି ବାଟ ହେଇଗଲୁଣୁ। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବା ଖୁଡ଼ିଙ୍କ ଘର ପାଖରେ। ଏବେ ଆମେ ପ୍ରାୟ ସିଟି କଲେଜ ପାଖରେ ହେଇଗଲୁ। ତାପରେ ଏଠି ଦେଖନ୍ତୁ, କେତେ ପାଣି ଭରି ହେଇଛି। ଫାଇନାଲି ମୋ ଖୁଡ଼ିଙ୍କ ଘରେ ଏବେ ପହଞ୍ଚିଗଲି। ତ ଚାଲନ୍ତୁ ଦେଖିବା, ଖୁଡ଼ି ଉଠିଛନ୍ତି କି ନାହିଁ। ଉଠି ଯାଇଥିଲେ। ତ ତାଙ୍କ ବାହାର କବାଟଟା ଖୋଲା ଥିଲା। ମୁଁ ଏବେ ଚାଲିଲି ଖୁଡ଼ିଙ୍କ ପାଖକୁ। ଦେଖେ ତ ଖୁଡ଼ି ସେଠି ଅଳତା ଲଗାଉଥିଲେ। ଦେନ୍ ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଲି। ଜେଜେ କଣ ଗାୟବ ହେଇଯାଇଛନ୍ତି? ଯାଉଛି। ଏଠି ସମସ୍ତେ ଶୋଇଥିଲେ। ଖୁଡ଼ିଙ୍କର ମୋର ସମସ୍ତଙ୍କୁ ପ୍ରଣାମ କରି କହିକି ଆସିଲୁ କି ଆମେ ଯାଉଛୁ ବୋଲି। ଦେନ୍ ଆମେ ମିଶିକି ବାହାରି ପଡ଼ିଲୁ। ଏବେ ଗୁଡୁଲୁଙ୍କୁ ଡାକିଲୁ, ସେ ଗାଡ଼ିରେ ଆମକୁ ଗଡ଼ଗଡ଼ି ଏଠି ଛାଡ଼ିଦେବେ। ଦେନ୍ ଆମେ ସେଠୁ ପାଣି ନେଇକି ଯିବୁ ବାବା ବୈଦ୍ୟନାଥଙ୍କ ମନ୍ଦିରକୁ। ଯେହେତୁ ଆମେ ଭୋର 5ଟାରେ ଯାଇଥିଲୁ, ତେଣୁ ରାସ୍ତା ପୁରା ଫାଙ୍କା ଥିଲା। କିନ୍ତୁ ଆମ ଗଡ଼ଗଡ଼ିଆ ଘାଟରେ ପ୍ରବଳ ଭିଡ଼ ଥିଲା। ଏଇଟା ଶ୍ରାବଣ ମାସର ପ୍ରଥମ ସୋମବାର। ପ୍ରାୟ ସବୁ ଭକ୍ତମାନେ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇକି ଶିବ ମନ୍ଦିରକୁ ନେଇକି ଯାଆନ୍ତି ଢାଳିବା ପାଇଁ। ईश्वर सत्य है, सत्य ही शिव है, शिव ही सुंदर है। आ, सत्यं शिवं सुन्दरम्। सत्यं शिवं सुन्दरम्। ତ ଏଠି ଆମେ ଆମକୁ ଯେତିକି ଯାହା ନିୟମ ଜଣା ଅଛି, ଯେମିତି ପୂଜା କରିବା କଥା, ଆମେ କରିଦେଇଛୁ। ତ ପୂଜା କରିକି ଏବେ ଆମର କଳସକୁ ଆମେ ପୁରା ଠିକ୍ ଭାବରେ ବାନ୍ଧି ଦେଉଛୁ, ତାକି ଆମ ନଡ଼ିଆ ଗଳିବନି ଆଉ ଆମେ ଭଲରେ ଭଲରେ ମନ୍ଦିର ପାଖରେ ଯାଇକି ଠାକୁରଙ୍କ ଉପରେ ପାଣି ଢାଳି ପାରିବୁ। ସତରେ ସାଙ୍ଗମାନେ, ଠାକୁର ସବୁ କିଛି ନେଇକି ବି ବହୁତ କିଛି ଦେଇଥାନ୍ତି। ବାସ୍, ଆମେ ଧୈର୍ଯ୍ୟର ସହିତ ଠାକୁରଙ୍କୁ ବିଶ୍ୱାସ କରିକି ଠିକ୍ ସମୟକୁ ଅପେକ୍ଷା କରିବାକୁ ହିଁ ପଡ଼ିବ। ଗୋଟେ କଥା, ଯଦି ଆମକୁ ଜୀବନରେ ସଫଳ ହେବାର ଅଛି, ତାହେଲେ ଆମକୁ ଲୋକଙ୍କ କଥା ନ ଶୁଣିକି ଭଗବାନଙ୍କ ଉପରେ ବିଶ୍ୱାସ କରିକି କର୍ମ କରିବା ଉଚିତ। କାରଣ ଏଠି ଲୋକମାନେ ଆମକୁ କେବେ ବି ଉପରକୁ ଉଠିବାକୁ ଦେବେନି। ଆମର କରିଥିବା ସତ୍କର୍ମ ଆଉ ଭଗବାନଙ୍କ ଆଶୀର୍ବାଦ ଆମକୁ ଦିନେ ନା ଦିନେ ନେଇକି ସଫଳତାର ପ୍ରଥମ ପାହାଚରେ ଛିଡ଼ା କରାଇବ। ସମସ୍ତଙ୍କ ଜୀବନରେ ଦୁଃଖ ସୁଖ ଲାଗି ରହିଥାଏ। ବାସ୍, ଦୁଃଖର ସମୟଟାକୁ ଆମକୁ ଧୈର୍ଯ୍ୟର ସହିତ ସାମ୍ନା କରିବାକୁ ପଡ଼ିବ। କାରଣ ଠାକୁର ଯେତେବେଳେ ଦିଅନ୍ତି, ଆଶାଠାରୁ ଅଧିକା ହିଁ ଦିଅନ୍ତି। ତ ଏଠି କଥା ଭିତରେ ଆମର ପୁରା କଳସ ବନ୍ଧା ଖୁଡ଼ିଙ୍କର ସରିଯାଇଥିଲା ଆଉ ମୋ କଳସଟାକୁ ସେ ଧରିଥିଲେ। ମୁଁ ବାନ୍ଧି ଦେଉଥିଲି ଟାଇଟ୍ କରିକି। ଦେଖନ୍ତୁ, ଏଠି କେତେ ଭିଡ଼। ପ୍ରାୟ ସମସ୍ତେ ଛୋଟିଆ ଛୋଟିଆ ଶିବଲିଙ୍ଗ ସ୍ଥାପନ କରିକି ସେଠି ପୂଜା କରୁଥିଲେ। ତ ଆମର ଏବେ ସବୁ ସରିଯାଇଥିଲା। ଆମେ ଏବେ ବୁଡ଼ ପକେଇକି ପଳେଇ ଆସିଲୁ ବାବା ବୈଦ୍ୟନାଥଙ୍କ ମନ୍ଦିରକୁ ଯିବା ପାଇଁ। ତ ଏଠି ଫାଷ୍ଟ ଦେଖନ୍ତୁ, ଗଡ଼ଗଡ଼ିଆ ମନ୍ଦିରରେ ପ୍ରଭୁଙ୍କର କି ସୁନ୍ଦର ବେଶ ହେଇଥିଲା। ତ ଆମେ ସେଠି ମୁଣ୍ଡିଆ ମାରିକି ଏବେ ଚାଲି ଚାଲି ବାହାରିଲୁ ବାବାଙ୍କ ମନ୍ଦିରକୁ। ତ ଏଠି ଆମେ ପୁରା ଅଧା ଅଧି ବାଟ ପ୍ରାୟ ହେଇଗଲୁଣୁ। ଆମ ମନ୍ଦିର ପୁରା ପହଞ୍ଚିଗଲା। ଦେନ୍ ଆମେ ମନ୍ଦିର ଭିତରକୁ ଗଲୁ। ତାପରେ ଠାକୁରଙ୍କ ଉପରେ ପାଣି ଢାଳିଲୁ। ମନ୍ଦିର ବହୁତ ଭିଡ଼ ଥିଲା। ସେଠି ମୁଣ୍ଡିଆ ମାରିକି, ଦୀପ ଜାଳିକି ଏବେ ଆମେ ବାହାରି ଗଲୁ। ତ ବାଟରେ ଗୋଟେ ଦୁର୍ଗା ମନ୍ଦିର ପଡ଼ିଲା। ଦେନ୍ ଆମେ ସେଠି ମୁଣ୍ଡିଆ ମାରି ଏବେ ଆସିଲୁ ଘରକୁ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।